କ'ଣ ମାମା, ଦେହ ଭଲ ଲାଗୁନି? ଦେହ ଜମା ଭଲ ଲାଗୁନି। ତମ ଦେହ ଭଲ ନାହିଁ କି ମୋର ବି ନାହିଁ ନା? ହଁ। ବର୍ଷା ତ ଦଉଛି ବାହାରେ, କ'ଣ ଗୋଟେ ଚଟପଟିଆ ବନେଇକି ଖାଇବା? ହଁ, ଗୋଟେ କ'ଣ କଲେ ହୁଅନ୍ତା, ଯେମିତି ପେଟ ବି ପୁରିବ। ହଉ, ମୁଁ ଆଜି ତମ ପାଇଁ ଗୋଟେ ବଢ଼ିଆ ଆଇଟମ୍ କରିଦେଉଛି, ହେଲା? ହଉ। ତ ଚାଲନ୍ତୁ, ଆଜି ବନେଇବା ବ୍ରେଡ୍ ଅମଲେଟ୍। ତ ଅଣ୍ଡା ଗୁଡ଼ାକୁ ସବୁ ଗୋଟେ ଗୋଟେ ନେଇ ଭାଙ୍ଗି ଦେଇଛି। ମୋ ଭଏସ୍କୁ ଆପଣମାନେ ଇଗ୍ନୋର କରିବେ, କାରଣ ମୋତେ ବହୁତ ଥଣ୍ଡା ହେଇଛି, ସେଥିପାଇଁ ଏମିତି ଶୁଭୁଛି। ତାପରେ ଆମେ ତାକୁ ଭଲସେ ମିକ୍ସ କରିଦେବା। ଦେନ୍ ପକେଇବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତାକୁ ସବୁ ପକେଇ ମିକ୍ସ କରିଦେବା। ମୁଁ ଏମିତି ଯେମିତି ଫେଣ୍ଟୁଛି ନା, ସେମିତି ଫେଣ୍ଟିବି। ଉପରେ ଯେଉଁ ବବଲ୍ସ ଗୁଡ଼ାକ ଉଠିବ ନା, ସେଇଟା ଅମଲେଟ୍ଟାକୁ ବହୁତ ସ୍ପଞ୍ଚି କରିବ। ଦେନ୍ ଗ୍ରୀନ୍ ଚିଲି ଆଉ ଓନିଅନ୍ ଦେଇଦେବା। ତାପରେ ତାୱା ବସେଇକି ତା ଦେହରେ ଟିକେ ତେଲ ଦେଇ ଦେଇକିନା ସେଇ ବ୍ୟାଟରଟାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ତାପରେ ବ୍ରେଡ୍ ଦେବା। ତ ବ୍ରେଡ୍ ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ମୁଁ ଦୁଇଟା ବ୍ରେଡ୍ ଦେଇଥିଲି ଫାଷ୍ଟ। ଏମିତି ଦେଖିପାରୁଥିବେ କେମିତି ଦେଉଛି। ଫାଷ୍ଟ ବ୍ରେଡ୍ ଦୁଇଟା ଦେଇଥିଲି, ତାପରେ ଆଉ ଗୋଟେ ବ୍ରେଡ୍କୁ ମଝିରୁ ପାର୍ଟିସନ୍ କରିକି ଦୁଇ ସାଇଡ଼୍ରେ ଦେଇଥିଲି, ସେ ଯେଉଁ ପାର୍ଟିସନ୍ ପାର୍ଟ ଗୁଡ଼ାକୁ। ତାପରେ ଆମେ ତାକୁ ଫୋଲ୍ଡ କରିଦେବା। ତାପରେ ଗୋଟେ ସାଇଡ଼୍ ପଲଟେଇ ଦେବା। ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ଦେଖିପାରୁଥିବେ କେତେ ଜୁସି ହେଇଛି। ତ ଏମିତି ସବୁ ଗୋଟେ ଗୋଟେ ମୁଁ କରିକି ରଖିଦେଲି। ଚାଲନ୍ତୁ, ଏବେ ମାମାକୁ ଦେବା ଆଉ ମାମା କ'ଣ କହୁଛନ୍ତି ଦେଖିବା। ତ ପୁରା ଟେମ୍ପଟିଂ ଦେଖାହେଉଛି। ନିଅ ମାମା, ତମ ପାଇଁ ବ୍ରେଡ୍ ଆମ୍ଲେଟ୍ କରିଦେଇଛି। ଖାଇକି କହିଲ କେମିତି ଲାଗୁଛି। ବଢ଼ିଆ ଜିନିଷଟା କରିଛୁ, ପାଟିକି ବି ଟେଷ୍ଟ ଆଉ ପେଟ ବି ପୁରିବ। ପୁରା ଗରମ ଗରମ ଅଛି। ଗରମ ଗରମ। ପୁରା ଭିତର ପର୍ଯ୍ୟନ୍ତ ପୁରା ଜୁସି ଜୁସି ହେଇକି ଅଛି ନା? ବଢ଼ିଆ। ଭଲ ଲାଗୁଛି ତ? ହୁଁ। ହଉ ତାହେଲେ, ଖାଅ ଆଉ। ବଢ଼ିଆ ଲାଗୁଛି। ପୁରା ଟେଷ୍ଟି। ଓକେ, ବାଏ ବାଏ କରିଦିଅ।